ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ଭାରତବାସୀ ମୋର ଯେଉଁମାନେ ସହଯୋଗୀ ବାହାରେ ବି ଅଛନ୍ତି ଭାରତ ବାହାରେ ଜଣାଇ ଦେବାକୁ ଚାହେଁ। ମୋତେ ବୟସ 80 ହେଇଗଲା, ଆଉ ମୁଭ୍ କରିପାରୁନି, ସେ ଶକ୍ତି ନାହିଁ। ଦିନକୁ 30-35ଟା ପ୍ରୋଗ୍ରାମ ଯାଏ, ମୁଁ ଏଇନା 5-7ଟାରେ ଘାଲିଆ ହେଇଯାଉଛି। ସକାଳ 7ରୁ ଯାଇଥିଲି, 4-5ଟା ପ୍ରୋଗ୍ରାମ କରି ଏଇନା ଆକ୍ରାନ୍ତି ଆଇ ଫେରୁଛି, ତେଣୁ ଶକ୍ତି କମିଗଲାଣି। ମୁଁ ମୋର ଘୋଷଣା କରିସାରିଛି, 2024 ଭୋଟରେ ଆଉ ଠିଆ ହେବାର ନାହିଁ। ମୁଁ ଜନସାଧାରଣଙ୍କ ମତକୁ ଆଦରରେ ଗ୍ରହଣ କରୁଛି। ମୋ ଭାଇମାନଙ୍କୁ ମୁଁ ଘୋଷଣା କରି କହୁଛି, ମୋତେ 80 ବର୍ଷ ପୂର୍ଣ୍ଣ ହେଇଗଲା। ଭୁବନେଶ୍ୱର ଆପଣ ଦିଲ୍ଲୀ ଯାଆନ୍ତୁ, ଶକ୍ତି କମିଯାଇଛି, ଦୌଡ଼ାଦୌଡ଼ି କରିବାର ସେମିତି ଶକ୍ତି ଆଉ ନାହିଁ, କାମ କରିବାର ଶକ୍ତି ନାହିଁ। ଯେତେବେଳେ କାମ କରିପାରିବନି ଲୋକଙ୍କର, ଓହରି ଯିବ। ମୁଁ ଠିକ୍ ସମୟରେ ପ୍ରାୟ 60 ବର୍ଷ ଦୌଡ଼ିଲି, ଗୋଟେ ଖଣ୍ଡିଆ ସାଇକେଲ, ତାପରେ ଆସିଲା ଗୋଟେ ରାଜଦୂତ। ଆଜି ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଅଜୟ କୁମାର କହିଛନ୍ତି, ଅନ୍ୟମାନେ କହୁଛନ୍ତି, ଆମ ପ୍ରେସିଡ଼େଣ୍ଟ ଖଡ଼ଗେ କହୁଛନ୍ତି, କିନ୍ତୁ ମୁଁ ଆଉ ଠିଆ ହେବାର ନାହିଁ। ଆମେ ସବୁ ଆଏ ରାୟବାବୁ, ତୁମେ ଖଣ୍ଡା କ୍ଷେତ୍ରୀୟ ଲୋକ, ଆମଠୁ ଇଞ୍ଚେ ବଡ଼। ଥରେ ଆମେ ଖଣ୍ଡା ହେଇଥିବା, ତୁମେ ସୁନ୍ଦରା ଖଣ୍ଡା, ଥରେ ଘୋଷଣା କଲେ ଆମେ କରଣ ବାବୁଣଙ୍କ ଭଳିଆ ଦୁଷଣା କାରବାର କରିପାରିବୁ। ମତ ମୁଁ ଗ୍ରହଣ କରୁଛି, ଆଦରରେ ଗ୍ରହଣ କରୁଛି, ସ୍ନେହରେ ଗ୍ରହଣ କରୁଛି, ଶ୍ରଦ୍ଧାରେ ଗ୍ରହଣ କରୁଛି, କିନ୍ତୁ ଠିଆ ହେବାର ପ୍ରଶ୍ନ ନାହିଁ। ହେବ, ମୁଁ କିନ୍ତୁ ଠିଆ ହେବାର ନାହିଁ। ମୁଁ କଂଗ୍ରେସ ପାଇଁ ମରିବି, କଂଗ୍ରେସରେ ଜିତ୍ ହେଲା ପର୍ଯ୍ୟନ୍ତ ରହିବି, କଂଗ୍ରେସର କାମ କରିବି। ଏଠି ପିସି ସଭାପତି ଏବଂ ଅଜୟ କୁମାର କହିଛି, ଯେଉଁଠିକି ପଠାଇବ କଂଗ୍ରେସ ପ୍ରଚାର କରିବାକୁ ଯିବି, କିନ୍ତୁ ଆଉ ଠିଆ ହେବି। ପ୍ରସାଦ ଠିଆ ହେଲେ ଭଲ ହୁଅନ୍ତା, ଲୋକସଭା ପାଇଁ ସେ ଏଲିଜିବୁଲ, ଜ୍ଞାନୀ, ମାନୀ, ଖୁବ୍ ଭଲ ହୁଅନ୍ତା। ନାଇଁ, ସେ ପୁରୀରୁ MP ପାଇଁ ଠିଆ ହେଲେ ବଢ଼ିଆ ହୁଅନ୍ତା। ଚାରିଆଡ଼େ ମୋତେ କହୁଛନ୍ତି, ପ୍ରସାଦକୁ ଦିଲ୍ଲୀ ପଠାଅ, ତା'ର ଯେଉଁ ନଲେଜ, ତା'ର ଯେଉଁ ଜ୍ଞାନ, ତା'ର ଯେଉଁ ଗାରିମା, ଦିଲ୍ଲୀ ଲୋକସଭା ପାଇଁ ଏଲିଜିବୁଲ। ସେଇଠି ଗଲେ ଓଡ଼ିଶା ବିଷୟରେ ପ୍ରାଞ୍ଜଳ ଭାବେ ଲୋକଙ୍କୁ କହିବେ, ପାର୍ଲିଆମେଣ୍ଟରେ ଉଠାଇବେ, ଲୋକସଭାରେ ଉଠାଇବେ, ଭଲ ହେବ। ହଁ, ମୁଁ କଥାବାର୍ତ୍ତା କରିଛି, କିନ୍ତୁ ସାରିନି, ଏବେ ଯିବି କଥାବାର୍ତ୍ତା କରିବା ପାଇଁ, ପରଦିନ ମୁଁ ରଖିଛି। ଯା ତୁମେ ପୁରୀରୁ ଲୋକସଭାକୁ, ଲୋକେ ଚାହିଁ ବସିଛନ୍ତି ତାକୁ ଭୋଟ୍ ଦେବା ପାଇଁ। ନା ନା, ଭଲ ତାଙ୍କ କ୍ୟାଣ୍ଡିଡ଼େଟ୍ ମାନେ ଭଲ ଲଢ଼ନ୍ତୁ, କିନ୍ତୁ ଆମ କଂଗ୍ରେସ କ୍ୟାଣ୍ଡିଡ଼େଟ୍ ତାକୁ ସବୁ ଫସଲ ଫଟାଇ ଦେବେ। ପ୍ରସାଦ ଯଦି ପୁରୀରୁ ଠିଆ ହେବ, ଓ ଉଡ଼ିକିରି ଆସିବ। କଂଗ୍ରେସର ଖରାପ କ୍ୟାଣ୍ଡିଡ଼େଟ୍ ନାହାନ୍ତି, ବଢ଼ିଆ କ୍ୟାଣ୍ଡିଡ଼େଟ୍ ଅଛନ୍ତି, ସବୁ ଠିଆ ହେବେ। ଜ୍ଞାନୀ, ମାନୀ, ଧନୀ ଅଛନ୍ତି ଆମର, ଆମର ଯେ ଧନୀ ନାହାନ୍ତି। BJP କହୁଛି କ୍ଲିନ୍ ସ୍ୱିପ୍ କରିଲେ ଯେଉଁ MP ଗୁଡ଼ାକ, କିଏ ଜାଣି, ସିଏ ତ କ'ଣ ମୋତେ BJP କହିଲେ ଯେ ଆମେ 18ଟା MP ଆସିବୁ, ଆଉ ସିଏ କହୁଛନ୍ତି 17ଟା MP ଆସିବୁ, ଆମେ କହୁଛୁ 11ଟା MP ଆସିବୁ। କଂଗ୍ରେସ 11